ପିଲାଙ୍କ ପାଇଁ ଗପଟି। ଆଜିର ଶୀର୍ଷକ ଆଲେକ୍ଜାଣ୍ଡାରଙ୍କ ଗୁରୁଭକ୍ତି। ଗ୍ରୀସରେ ମାସିଡୋନିଆ ଏକ କ୍ଷୁଦ୍ର ରାଜ୍ୟ। ସେ ଦେଶର ରାଜାଙ୍କ ନାମ ଫିଲିପ। ତାଙ୍କର ପୁଅର ନାମ ଆଲେକ୍ଜାଣ୍ଡର। ତାଙ୍କର ଗୃହ ଶିକ୍ଷକ ଥିଲେ ଆରିଷ୍ଟଟଲ। ମହାନ ଦାର୍ଶନିକ ସକ୍ରେଟିସଙ୍କ ଶିଷ୍ୟ ପ୍ଲାଟୋ। ଏହି ପ୍ଲାଟୋଙ୍କର ଶିଷ୍ୟ ହେଲେ ଆରିଷ୍ଟଟଲ। ଆରିଷ୍ଟଟଲ ଥିଲେ ଆଲେକ୍ଜାଣ୍ଡରଙ୍କ ମାର୍ଗଦର୍ଶକ। ସେ ଆଲେକ୍ଜାଣ୍ଡରଙ୍କୁ ଜଣେ ଶ୍ରେଷ୍ଠ ବ୍ୟକ୍ତିରେ ରୂପାନ୍ତରିତ କରିବା ପାଇଁ ସାରା ଚେଷ୍ଟା କରିଥିଲେ। ଆଲେକ୍ଜାଣ୍ଡର ମଧ୍ୟ ଗୁରୁଙ୍କୁ ଦେବତା ପରି ମାନୁଥିଲେ। ତାଙ୍କର ପ୍ରତ୍ୟେକ ଶବ୍ଦକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟରେ ପରିଣତ କରୁଥିଲେ। ଗୁରୁଙ୍କ ପ୍ରତି ଥିବା ତାଙ୍କର ପ୍ରଗାଢ଼ ଭକ୍ତି ଓ ଭଲ ପାଇବା ହିଁ ତାଙ୍କୁ ଏକ ମହାନ ସମ୍ରାଟରେ ପରିଗଣିତ କରିଥିଲା। ଗୁରୁ କ'ଣ ସେ ତାଙ୍କୁ ଠିକ୍ ରୂପେ ଚିହ୍ନିଥିଲେ। ଥରେ ଗୁରୁ ଶିଷ୍ୟ କୌଣସି କାର୍ଯ୍ୟରେ ଯାଉଥିବା ସମୟରେ ରାସ୍ତା ପାଖରେ ଏକ ନଦୀ ଆସିଲା। ନଦୀରେ ପାଣି। କଥାରେ ଅଛି, ପରଗା ନଈ ନିଜ ଗାଁ ମଶାଣି। ତାହା ଅଜଣା। ଦୁହେଁ କିଛି ସମୟ ଠିଆ ହେଲେ, କିନ୍ତୁ ଅନେକ ସମୟ ଅତିବାହିତ ହେଲେ ମଧ୍ୟ କେହି ଲୋକ ଦେଖାଗଲା ନାହିଁ। ଶେଷରେ ଗୁରୁ ଆରିଷ୍ଟଟଲ ଶିଷ୍ୟକୁ କହିଲେ, ବତ୍ସ, ମୁଁ ନଦୀରେ ପଶି ଆର କୂଳକୁ ଯିବାକୁ ଚେଷ୍ଟା କରୁଛି। ତୁମେ ମୋତେ ଦେଖି ପାଣିର ଗଭୀରତା ଜାଣିପାରିବ। ଏହା କହି ସେ ନଦୀ ଗର୍ଭରେ ପ୍ରବେଶ କରିବାକୁ ବାହାରିଲେ। ତତ୍କ୍ଷଣାତ୍ ଶିଷ୍ୟ ଆଲେକ୍ଜାଣ୍ଡର ଗୁରୁଙ୍କୁ ଧରି ପକାଇ କହିଲେ, ନାଇଁ ଗୁରୁଦେବ, ମୁଁ ପ୍ରଥମେ ନଦୀର ଗଭୀରରେ ପ୍ରବେଶ କରୁଛି। ଆପଣ ଏ କୂଳରେ ଥାଆନ୍ତୁ। ଦୁହିଁଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ଲାଗିଗଲା। ତହିଁ ଗୁରୁ କହିଲେ, ବତ୍ସ, ତୁମ ପରି ଜଣେ ବୀର ଯୋଦ୍ଧା ସଂସାରରେ ବିରଳ। ତୁମ ପାଇଁ ବିରାଟ ଭବିଷ୍ୟତ ଆଗରେ ଅଛି। ମୁଁ ବୃଦ୍ଧ ତୁମର ଯଦି ନଦୀ ପାର ହେଉ ହେଉ କିଛି ହୋଇଯାଏ, ତେବେ ପୃଥିବୀ ଏକ ସୁଯୋଗ୍ୟ ସନ୍ତାନକୁ ହରାଇ ଦେବ ଏବଂ ମୁଁ ମୋର ପ୍ରିୟ ଶିଷ୍ୟକୁ ହରାଇବି। ତାପରେ ସମସ୍ତ ଦେଶପ୍ରେମୀ ବ୍ୟକ୍ତିଙ୍କର ନିଜ ଦେଶର ରାଜାଙ୍କୁ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ। ଏଣୁ ମୁଁ ନଦୀର ପ୍ରଥମେ ପାର ହେଉଛି। ଗୁରୁଙ୍କ ମଧ୍ୟରୁ ଏପରି କଥା ଶୁଣି ଆଲେକ୍ଜାଣ୍ଡରଙ୍କ ଦୁଇ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା। ସେ କହିଲେ, ଗୁରୁଦେବ, ଆପଣଙ୍କ ପରି ଗୁରୁ ଥିଲେ ଶହ ଶହ ଆଲେକ୍ଜାଣ୍ଡର ସୃଷ୍ଟି ହୋଇପାରିବେ, କିନ୍ତୁ ଶହ ଶହ ଆଲେକ୍ଜାଣ୍ଡର ମିଶି ଜଣେ ଆରିଷ୍ଟଟଲ ସୃଷ୍ଟି କରିପାରିବେ କି? ନିଜର ପ୍ରିୟ ଶିଷ୍ୟ ଆଲେକ୍ଜାଣ୍ଡର ଗୁରୁଙ୍କୁ ଏତେ ଇବ ଦୃଷ୍ଟିରେ ଦେଖୁଥିବା ଜାଣିପାରି ଆରିଷ୍ଟଟଲଙ୍କ ଆଖିରୁ ଆନନ୍ଦାଶ୍ରୁଷ ଝରି ପଡ଼ିଲା। ସେ ଶିଷ୍ୟକୁ କୋଳାଗ୍ରତ କରି ନଦୀ ପାର ହେବା ନିମନ୍ତେ ଅନୁମତି ଦେଲେ। ଗୁରୁ ଭକ୍ତି ଏବଂ ଗୁରୁ ସେବା ଫଳରେ ଅମୃତ ବିନୟ ବଚନ କହିତୋ ଶିବ ଜନମନ ଏ ଯେନି ଗୁରୁ ଭଗବାନ ସେ ନୋହେ ମନୁଷ୍ୟ ସମାନ। ଆଲେକ୍ଜାଣ୍ଡର ଗୋଟିଏ ପରେ ଗୋଟିଏ ଯୁଦ୍ଧରେ ବିଜୟ ହାସଲ କରି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରରେ ପରିଣତ ହେଲେ। କଦାକର୍ଣ୍ଣରେ ନ କହିବ ବିନୟ ଯେ ବାଣୀ କହିବ, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର।